ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡଟର୍ସ ଡିଲାଇଟ୍କୁ। ବିରିୟାନୀ ସାଧାରଣତଃ ନନଭେଜ୍ରେ ହେଇଥାଏ, କିନ୍ତୁ ଭେଜିଟେରିଆନ୍ ମାନଙ୍କ ପାଇଁ ମୁଁ ଆଜି ବିରିୟାନୀର ନୂଆ ରେସିପି ନେଇକି ଆସିଛି, ଯାହା ହେଲା ମସରୁମ୍ ଭେଜ୍ ବିରିୟାନୀ। ଚାଲନ୍ତୁ, ମସରୁମ୍ ଭେଜ୍ ବିରିୟାନୀ ବନେଇବା ପାଇଁ ଆମକୁ କ'ଣ ଦରକାର ଦେଖିନେବା। ଚାଲନ୍ତୁ, ପ୍ରଥମେ ଆମେ ରାଇସ୍କୁ ବନେଇ ନେବା। ଦେଖନ୍ତୁ, ଗୋଟେ ଡିସ୍ରେ ମୁଁ ଅଧିକା ପାଣି ନେଇଛି। ପାଣି ଫୁଟିଗଲା ପରେ ଗୋଟା ଗରମ ମସଲାକୁ ପକେଇଛି। ତାପରେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ସାହି ଜିରା, 2 ଚାମଚ ତେଲ ମୁଁ ପକେଇଛି। ଅଧିକା ପାଣି ନେଲେ ଆମର ଭାତ ଖୋଲା ଖୋଲା ହୁଏ। ମୁଁ ଏବେ ହାଫ୍ କେଜି ବିରିୟାନୀ ରାଇସ୍କୁ ଧୋଇକି ରଖିଥିଲି, ଏବେ ପକେଇଦେଲି। ପକେଇ ସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, 10 ମିନିଟ୍ କୁକ୍ କଲା ପରେ ଆମ ରାଇସ୍ ହେଇଗଲାଣି। ଆଉ ବିରିୟାନୀ ପାଇଁ ଆମେ ବେଶୀ କୁକ୍ କରିବାନି, 70% କୁକ୍ କଲା ପରେ ଗାଳି ଦେବା। ଆସନ୍ତୁ ଦେଖିନେବା ବିରିୟାନୀ ପାଇଁ ଆମକୁ କ'ଣ କ'ଣ ଭେଜିଟେବୁଲ୍ ଦରକାର। ଫାଳେ କୋବିକୁ ମୁଁ ବଡ଼ ବଡ଼ କରି କାଟିକି ରଖିଛି। କିଛି ବିନ୍ସ ନେଇଛି। ଗୋଟେ ବଡ଼ ଆଳୁକୁ କାଟିଛି। ଛତୁକୁ ମୁଁ ବଡ଼ ବଡ଼ କରି କାଟି ହଳଦୀ ପାଣିରେ ଧୋଇ ରଖିଛି। କିଛି କ୍ୟାପ୍ସିକମ୍ ନେଇଛି, ଗାଜର। ସେଥିରେ ଲେମ୍ବୁ ରସ ଦରକାର, ସେଥିପାଇଁ ମୁଁ ଗୋଟେ ଲେମ୍ବୁ ନେଇଛି। ଆଉ ଏଇସବୁ ଗରମ ମସଲା ମୁଁ ନେଇଛି। ଗୋଟେ ଫୁଲ୍ କପ୍ ଦହି ମୁଁ ନେଇଛି। କିଛି ଫ୍ରୋଜେନ୍ ଗ୍ରୀନ୍ ମଟରକୁ ମୁଁ ଗରମ ପାଣିରେ ପକେଇକି ରଖିଛି। ସୋୟା ବଡ଼ିକୁ ଲୁଣ ହଳଦୀ ଦେଇ ଭଲ ଭାବରେ ସିଝେଇକି ରଖିଛି। ଦୁଇଟା ବଡ଼ ବଡ଼ ପିଆଜକୁ ମୁଁ ସରୁ ସରୁ କରି କାଟିଛି। କିଛି ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, 2 ଚାମଚ ଘିଅ, ରୋଜ୍ ୱାଟର୍, କେଉଡ଼ା ୱାଟର୍, ସାହି ବିରିୟାନୀ ମସଲା, ଚିକେନ୍ ମସଲା ନେଇଛି। ଚିକେନ୍ ମସଲା ଜାଗାରେ ଆପଣ କୌଣସି କରି ପାଉଡ଼ର ମଧ୍ୟ ନେଇପାରିବେ। ଭେଜିଟେବଲ୍କୁ ଫ୍ରାଏ କରିବା ପାଇଁ ଆମେ ଗୋଟେ କଡ଼େଇରେ ଟିକେ ଅଧିକା ରିଫାଇନ୍ ତେଲ ନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ କୋବି ଓ ଆଳୁକୁ ଫ୍ରାଏ କରିବା। ଭେଜିଟେବୁଲ୍ ଫ୍ରାଏ କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଦେଖନ୍ତୁ, ଆମର କୋବି ହେଇଗଲାଣି। ଗୋଟେ ଜାଗାରେ ଆମେ ତାକୁ କାଢ଼ିଦେବା। ତାପରେ ଆମେ ବିନ୍ସ ଓ ଗାଜରକୁ ଫ୍ରାଏ କରିବା। ସେ ହେଇ ଆସିଲା ପରେ ଆମେ କ୍ୟାପ୍ସିକମ୍କୁ ପକେଇବା। କ୍ୟାପ୍ସିକମ୍ ବେଶୀ ଭାଜି ହେଲେ ଭଲ ଲାଗେନି। ଏବେ ତାକୁ ମଧ୍ୟ କାଢ଼ିଦେବା। ଦେଖିବା, ଅଧିକା ତେଲ ହେଇଯାଇଛି। ଆମେ ତେଲ କିଛି ବାହାର କରିଦେବା। ଏବେ ଆମେ ସିଝେଇ ରଖିଥିବା ସୋୟା ବଡ଼ିକୁ ଭାଜିବା। ତାକୁ ଅଳ୍ପ ଟିକେ ଭାଜିଲା ପରେ ଆମେ କାଢ଼ିଦେବା। ତାପରେ ଆମେ କାଟି ରଖିଥିବା ଛତୁକୁ ଲୁଣ ହଳଦୀ ପକାଇ ଭାଜିବା। ସେଥିରେ ପାଣି ସବୁ ଡ୍ରାଏ ହେଇଗଲା ପରେ ଆମେ ତାକୁ ବାହାର କରିଦେବା। ଗୋଟେ କଢ଼େଇରେ ଆମେ କିଛି ସୋରିଷ ତେଲ ଦେବା। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ କିଛି ଗରମ ମସଲା ପକାଇଦେବା। ତା ଟିକେ ହେଲା ପରେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ଦେଖନ୍ତୁ, ପିଆଜ ଅଧା ହେଇଗଲାଣି। ଆମେ ଗୋଟେ ଟମାଟୋକୁ କାଟିକି ପକାଇବା। ଟମାଟୋ ଟିକେ ନରମ ହେଲା ପରେ ଆମେ ସେଥିରେ ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲୁଣ ପକାଇବା। ସେଥିରେ ଆମେ ଏବେ ଅଦା ରସୁଣର ପେଷ୍ଟ ପକାଇବା। ଆପଣ ମସଲାକୁ କଷିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଦେଖନ୍ତୁ, 5 ମିନିଟ୍ କଷିଲା ପରେ ଆମର ମସଲା ହେଇଗଲାଣି। ଆମେ ଏବେ ସେଥିରେ ଚିକେନ୍ ପାଉଡ଼ରକୁ ପକାଇବା। ଚିକେନ୍ ପାଉଡ଼ର ପକାଇଲା ପରେ 2 ମିନିଟ୍ ଟିକେ କଷିବା। ତାପରେ ଆମେ ଫ୍ରାଏ କରି ରଖିଥିବା ସବୁ ଭେଜିଟେବୁଲକୁ ପକାଇବା। ଆମେ ଆଗରୁ ମସଲାରେ ଲୁଣ ଦେଇଛନ୍ତି, ଆଉ ଲୁଣ ଦେବା ଦରକାର ନାହିଁ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। 5 ମିନିଟ୍ ଆମେ କଷିଲା ପରେ ସେଥିରେ ସାହି ବିରିୟାନୀ ପାଉଡ଼ର, ପୁଦିନା ପତ୍ର ତାକୁ ପକେଇ ଗୋଳେଇବା। ତାପରେ ଆମେ ଦହିକୁ ପକେଇବା। ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ 5 ମିନିଟ୍ ଲୋ ଫ୍ଲେମ୍ରେ ରଖିବା। ତାପରେ ଆମେ ଗରମ ମସଲା ପାଉଡ଼ର ଆଉ ଟିକେ କଟା ଧନିଆ ପତ୍ର ପକେଇ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ଡିସ୍ରେ ତଳେ କିଛି ଘିଅକୁ ଲଗେଇ ଦେଇଛି। ତାପରେ କଷି ରଖିଥିବା ସବୁ ଭେଜିଟେବୁଲକୁ ମୁଁ ତଳେ ଦେଇଦେବି। ଚାରିପଟେ ଟିକେ ଖେଳେଇ ଦେବେ। ତାପରେ ପୁରା ଚାରିପଟେ କଭର କରିକିରି ରାଇସ୍କୁ ମୁଁ ପକେଇଦେଲି। ତା ଉପରେ ଆମେ ଫ୍ରାଏ କରି ରଖିଥିବା ପିଆଜକୁ, ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ରୋଜ୍ ୱାଟର ଗୋଟେ ଚାମଚ, ଗୋଟେ ଚାମଚ କେୱଡ଼ା ୱାଟର ଓ ଗୋଟେ ଚାମଚ ଲେମ୍ବୁ ରସକୁ ପକାଇବା। ଗୋଟେ ଚାମଚ ଫୁଡ୍ କଲର୍ ମୁଁ ପକାଇଛି। ଏବେ ଆମେ ଗୋଟେ ଟାଇଟ୍ କଭରରେ ତାକୁ କଭର କରିଦେବା। କଭର କଲା ପରେ ଆମେ ତାକୁ ଗ୍ୟାସରେ ପୁରା ଲୋ ଫ୍ଲେମ୍ରେ ବସେଇବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆମର ମସରୁମ୍ ଭେଜ୍ ବିରିୟାନୀ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଠାରେ ରାଇତା ତିଆରି କରି ରଖିଛି। ସେଥିରେ ମୁଁ କାକୁଡ଼ି, ପିଆଜ, ଗାଜରକୁ ଚପ୍ କରି କାଟିଛି। ଦହି ଓ କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ରକୁ ଗୋଳେଇଛି ଓ କିଛି black pepper powder, black salt ମିଶାଇକି ରଖିଛି। ଏବେ ରେଡ଼ି ହେଇଗଲା ମସରୁମ୍ ଭେଜ୍ ବିରିୟାନୀ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ହେଲା ମୋର କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।